ଦୋଷୀକୁ ତୁରନ୍ତ ଗିରଫ କରିବା ଦାବିରେ ଦାବିପତ୍ର ପ୍ରଦାନ, ନଚେତ୍ ଥାନା ଘେରାଉ କରିବ ଦଳିତ ସମାଜ। ଗତ ଶନିବାର ଦିନ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ରାମପୁର ମାଳିଗୁଡ଼ା ବିଦ୍ୟାଳୟ କୋଠରୀରେ ଜଣେ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ପରେ ଜଣାପଡ଼ିଥିଲା ଯେ ମହିଳା ଜଣକ ଦୋରାଗୁଡ଼ା ପଞ୍ଚାୟତର ଗଦରାଗୁଡ଼ା ଗ୍ରାମର 45 ବର୍ଷୀୟ ଚମ୍ପା ହରିଜନ ବୋଲି। ମହିଳା ଜଣକ ଦଳିତ ସମାଜର ହୋଇଥିବାରୁ ବୈପାରିଗୁଡ଼ା ଦଳିତ ଡମ୍ବ ସମାଜ ପକ୍ଷରୁ ବୈପାରିଗୁଡ଼ା ଥାନାକୁ ଆସି ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦଳିତ ସମାଜର ସଭାପତି ଲୋକନାଥ ଖରା କହିଛନ୍ତି ଯେ ପୋଲିସ ତୁରନ୍ତ ଘଟଣାର ତଦନ୍ତ କରି ଦୋଷୀକୁ ଗିରଫ କରୁ, ନଚେତ୍ ଅଳ୍ପ ଦିନ ଭିତରେ ବୈପାରିଗୁଡ଼ା ଥାନାକୁ ଘେରାଉ କରିବାକୁ ଚେତାବନୀ ଦେଇଛି ଦଳିତ ସମାଜ। ଲୋକନାଥ ଖରା, ବୈପାରିଗୁଡ଼ା ବ୍ଲକ ଡମ ସମାଜ ସଭାପତି। ଅଭିଯୋଗ ମାନେ ଆମ ବୈପାରିଗୁଡ଼ା ବ୍ଲକର ଜଣେ ଅସହାୟ ସ୍ତ୍ରୀ, ଯେଉଁଟାକି ଚମ୍ପା ହରିଜନ, ସେ ଦଲା ଚାଙ୍ଗଡ଼ା ବ୍ୟବହାର କରିକି ସେ ତାର ପ୍ରତିପୋଷଣ କରୁଥିଲା। ତେଣୁ ସେଇ ଲୋକକୁ ରାମପୁର ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ତାର ମୃତ୍ୟୁ ଶରୀର ଆମେ ଦେଖିଥିଲୁ। ତେଣୁ ସେ ସମାଜ ପକ୍ଷରୁ ଦାବିପତ୍ରରେ ଉଲ୍ଲେଖ ରହିଛି, ଶୁକ୍ରବାର ଦିନ ମାଲକାନଗିରି ଜିଲ୍ଲାର ମାଥଲି ହାଟକୁ ଚମ୍ପା ହରିଜନ ଯାଇ ବାଉଁଶ ତିଆରି ଘରୋଇ ଉପକରଣ ବିକ୍ରି କରିବା ପାଇଁ ଯାଇଥିବା ପରିବାର ସଦସ୍ୟ କହିଥିବା ଜଣାପଡ଼ିଛି। ହାଟରୁ ଫେରିବା ସମୟରେ କେହି ଦୁର୍ବୃତ୍ତ ତାଙ୍କୁ ରାମପୁର ବିଦ୍ୟାଳୟକୁ ବିଦ୍ୟାଳୟ କୋଠରୀ ଭିତରେ ଦୁଷ୍କର୍ମ କରି ହତ୍ୟା କରି ସେଠାରେ ଛାଡ଼ି ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ତୁରନ୍ତ ପୋଲିସ ଘଟଣା ଉପରେ ନଜର ପକାଇ ଦୋଷୀମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଡମ୍ବ ସମାଜର ସଦସ୍ୟଗଣ। ସେ ଆସିବା ବାଟରେ ଟାଙ୍ଗନିଗୁଡ଼ା ପାଖରେ ଯେଉଁ ରାମପୁର ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ତାଙ୍କର ମୃତ୍ୟୁ ଶରୀର ଜଣାପଡ଼ିଥିଲା। ଗାଁ ଲୋକ ସମସ୍ତେ ମିଶିକି ଥାନାରେ ଅଭିଯୋଗ କରିଥିଲେ। ତାପରେ ମିଡ଼ିଆ ଫୋନରେ ଭାଇରାଲ ହେବା ଯୋଗୁଁ ସମସ୍ତେ ଜାଣିକି ପରିବାର ଲୋକ ସବୁକୁ ଚିହ୍ନଟ କରିଥିଲେ। ବର୍ତ୍ତମାନ ଆମର ଦଳିତ ଜନ ସମାଜ ହିସାବରୁ ଆମର ଯେଉଁ ଦାବିପତ୍ର, ତୁରନ୍ତ ଯେଉଁ ଦୁଷ୍କର୍ମକାରୀକୁ ଗିରଫ କରାଯାଉ, ନଚେତ୍ ଆଗାମୀ ଦିନରେ ଦଳିତ ଜନ ସମାଜ ହିସାବରେ ଆମେ ରାସ୍ତାକୁ ଓହ୍ଲାଇବୁ ଆଉ ଆନ୍ଦୋଳନ ବି କରିବାକୁ ପଛେଇବୁ ନାହିଁ। ଥାନା ପକ୍ଷରୁ ଜୋରଦାର ତଦନ୍ତ ଚାଲିଥିଲା ବେଳେ ଶୀଘ୍ର ଅପରାଧୀମାନଙ୍କୁ ଗିରଫ କରାଯିବ ବୋଲି ପ୍ରକାଶ କରିଛନ୍ତି ବୈପାରିଗୁଡ଼ା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ। ଡମ୍ବ ସମାଜ ପକ୍ଷରୁ ଗୋପୀନାଥ ଗଲରୀ, ସୁରେନ୍ଦ୍ର ଖରା, ସୀତାରାମ ବାରିକ, ଭାଗୀ ମାଛ, ମହେନ୍ଦ୍ର ଦଳେଇ, ସଂସାଇ ହରିଜନଙ୍କ ସହିତ ସମାଜର ବହୁ ସଦସ୍ୟ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।